drums. The drums. फ्रेंड्स आम चूल्हे आज माछ तरकारी हम मो मसला लगिगला से देखे पाइनि माछ तरकारी खाइब बिली से दिन खाई देइथिला केमती सोई जाइए नहीं पड़ेगा हम तो फ्रेंड जमती देखिले कि मैं हरक माल किन के आनी ये बोतल 20 टका नहीं डलाटा भी 20 टका नहीं बहुत मजबूत भी अच्छी एत पैसा रखुची ये सब आसीने ता पुओ नब केते गणी पाचु ना नाई मते दिन मु गणी देबी आसे 500 टंकिया 500 टंकिया मिसी सेलुनी देश 20 टका ना ना छड़े केते छिटिया पा रखंदिनी मोटा मोटी रखो छिटिया में बाप होटे तो बाप होटी नबो तो बाप होर कोन हमर कोन करथली तो बाप होटी आमे दम एटा का चेनटा देहिनी तू चेनटा देई होने तू दे केते पैसा मु गणे एइडा मो जति कइथिनी सेति दबो गन ते खेले देथने एटा नहीं तू पूरे देनी कुआडे कुकुर मुह मारदब सब आंके नष्ट हो जियो एको मु अछि जेति दिन शेष को देई पळेबी आए आग सब बेले राग कदु एथर राग बेसी ने आ सेबला पके ने जुआनी में नहीं उठाबो जुआनी पकई दो की अब टिके ना पके ना आउ पकाना आउ पकाना है पटिए पके ना ना आउ पकाना भल लउची हाय ये ओडा चाटी बना ना हेलो फ्रेंड्स देखो मु आचार खाऊच मो आचार बनैछि बहुत टेस्टी लाଗୁଛି कोली रखि दिया पत्थर खाई ना मो पूरी तकारी खाई सैलिन मा खाइमिनी मना करछु नाम खाइमिनी ना से दीटा खाई दे ना आपको पत्थर खाइबी थाबे से ये खाई दे हरक मालपा जाको ऐसे आने चलिबरे
ଗୋଟେ ନେଇଯାଇଥାଅ। କ'ଣ କରିବ? ଟେଡି ଟେଡି। ଓହୋ, ଏଇଟା ନେବ? ତାର ଅଛି ବା। ନାହିଁ ସେଇଟା ନେଇ ଇଆଟା ଟିକେ ବଡ଼ ବାଲା ନାହିଁ କି? ତା ତଳେ ଅଛି। ତା ତଳେ କାହିଁ ଦେଖାଯାଉନି। ସେଇଟା ତ ରେଡ୍ କଲର୍ର ଦିନ। ସେ ପୁରା ଅଧିକା ବଢ଼ି ଯାଇଛି। ନାହିଁ ଯାଇକି ସେ ରେଟ୍ ନବ ଟଙ୍କା ହେଇଛି ସେଟା ତାଠୁ ବଡ଼ ଅଛି। ଏ ଯୋଉ ଟେଡ଼ିଟା ଦେଖିନି ତାଠୁ ବଡ଼ ଅଛି। ଏଇଟା ନା ନା ଏଇ ଯୋଉ ଟେଡ଼ିଟା ଅଛି ସେ ଯୋଉ କଫି କଲର୍ କ୍ୟାପ୍ ତାଠୁ ସେ ଟେଡ଼ିଟା ବଡ଼ ଅଛି। ସିଏ ବଡ଼ ଅଛି ତା ମୋ ଏଇଭଳିଆ ଟା ଦରକାର ଏଇଟା ନହେଲେ ସେଇଟା ତ ବଢ଼ିଆ ପଡ଼ିବ। ନା ଏଇଟା ମୋତେ ଭଲ ଲାଗେ। ଏଇ ପିଙ୍କ୍ଟା ନହେଲେ ଛୋଟ ହଉ କ'ଣ ଲାଗେ ଛୋଟଟା ଭଲ ନା। ଛୋଟ ଏମିତି ଗୋଟେ ବା ଦେଇ ଝିଅକୁ ଦେଇଦେଇଛି। ଆଉ ୟାଟା ଟିକେ ବଡ଼ ଅଛି। ଆଉ ଯେ ଏତିକି ଥାଉ। ଫଟୋ ଫ୍ରେମ୍ ଦେଖିବ ନା ଫଟୋ ଫ୍ରେମ୍ ଦେଖିବ ନା ଫଟୋ ଫ୍ରେମ୍ ଦେଖଉନ ଟିକେ। ମୁଁ ଯେଉଁ ବାଲା କହୁଛି ସେଇ ବାଲା ନାହିଁ ନା। ଓହୋ ଏଇଟା ପୁରା ଇଏ ଅଧିକା ବଡ଼ ହେଇଯାଉଛି। ଖୋଲୁନ। ଏଇଟା କ'ଣ ଘଣ୍ଟା ପକେଇ ପାରିବ? ଏଇ ଘଣ୍ଟା ବାଲାଟା କେତେ? ଏଇଟା ସବୁଠାରୁ କମ୍ ବୋଧେ। ଏଇଟା ଏଇଟା କେତେ? ନା ଏଇଟା କ'ଣ ଫାଟି ଯାଇଛି ନା କ'ଣ? ଏଇଟା କ'ଣ ଫାଟି ଯାଇଛି ବା? ହଁ ଆଉ ଦେଖୁଛ କେଉଁଟା ଫାଟି ଯାଇଛି। ସେଇ ବାଲା ଆଉ ଗୋଟେ ଦେଉନ। ତା ଦେଉନ ସେ ଘଣ୍ଟା ବାଲା ଆଉ ଅଛି କିଛି? ମୁଁ ଆସିଲେ ସେଇଟାରୁ ଗୋଟେ ନେବି ଆମ ଘର ପାଇଁ। ସେ ଘଣ୍ଟା ବାଲା ନେଇଗଲେ ଠିକ୍ ହବ। ସେଇଟା ଟିକେ ଦେଖିବା। ସବୁବେଳେ ପାଇଁ ଚିକ୍ ଚିକ୍ ମାରୁଥିବ।
କ'ଣ କହୁଛ? ସେ ଘଣ୍ଟା ବାଲାଟା ମୋର ମନ ଥିଲା ନେଇକି। ହାଁ ଏଇଟା ନିଅ ନୂଆ ମଡ଼େଲ ଆମର ସେ ଘଣ୍ଟା ବାଲାରୁ ଗୋଟେ ଦିଆ ମାନେ ମନ ସେଇଟାରୁ ଗୋଟେ ନା। এইটাର ତା ବାପା ମା ତାଙ୍କ ପୁରା ଅଲ୍ ଫ୍ୟାମିଲି ରହିଯିବେ ହେଲା। ପୁରା ଧୋଇ ଦେଇକି ଫଟୋ ନେଇଯିବ, ଅଲ୍ ଫ୍ୟାମିଲି ରହିବ ଆଉ। ନା ନା ସେଇ ଜୋତା ଦୋକାନ ନା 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 ମୋର ଏମିତି ଦରକାର, ଏମିତି ଲାଗିଥିବ ମୁଁ ଯେତେବେଳେ ଚାହିଁବି ବି ଖୋଲି ପାରିବି ଏଇ ଜୋତାରେ। এইটা দিকটা ভালো লাগছে। ନାକଟା କ'ଣ ବଙ୍କା ହେଇଯାଇଛି? ବାହାରୁନି ସେଇଟା ଦେଖିବା ଟିକେ ସେଇଟା। ଏଇଟା କ'ଣ ଚେନ୍ ଅଛି? ଜରି ମରା ହେଇଛି ଏମିତି ଧର। हाँ तू आसे केक खाइए तो मम्मी तो माँ को बोली पकड़ खंडे खोई देलानी काई एई बात से हम देख तो नाना पड़ वाला डाकू न पड़ता नहीं ना सुविधा ने आसन खाद देसी जानी पर ना कि हां जानी पर किए किए हूँ देखे साइली ना मारे मुझको देखा है कल तो कॉलेज आसे ना लो अच्छे ना टिफिन में ओ करी सब झियो काम हां राइस जे राम राइस हैं से काम हां हां ये कौन के दे दे ଆମ ବ୍ୟାଗ ଦେ हां बैग पाई ଦି ଟଙ୍କା ଦେ ଏଇଟା ଗୋଟେ ପୁରେଇ ଦେଇଛି ଦେଖିଆ ହଁ
ସେଇଟା ପୁରେଇ ଦେବି ହଁ ପୁରେଇ ଦେ ସିଧା କରି ହଁ ହଁ ଆମର ବା ଅଛି ଦିଟା ପୁରେଇ ଦେଇଛ ମ୍ୟାମ୍। ହଁ ସେଟା କଣ ଗାଡ଼ି ବାନ୍ଧି ଦେଇଛି ସେ ପଶିବନି ଆଉ ଏଠି ଆସ ଦେଖିଲେ ଫ୍ରେଣ୍ଡସ୍ କେଉଁଠି ଯାଇଥିନି କ'ଣ ସପିଂ କନି କ'ଣ ଆଣିନି ଆଉ ଏବେ ତ ପୁଅ ବାର୍ଥଡେରୁ ଆସିଲି ଆସିକି ରୁଟି ବନେଇନି ବୋଉକୁ ଜ୍ୱର ହେଇଯାଇଛି ସେ ରୁଟି କଲାନି ସେ ଚକୁଟି ଅଟା ରଖିଥିଲା ମୁଁ ଆସିକି ରୁଟି କଲି ଆଉ ସେଠି ତ ଦେଖିଲେ କେମିତି ମଜାମସ୍ତି ହେଉଥିଲା ସବୁକିଛି ଆଉ ପୁଅକୁ କ'ଣ ଯାଇକି ସେଠୁ କ'ଣ କିଣିକି ଆଣିନି ସେଇଟା ବି ଦେଖିଲି କ'ଣ ଗିଫ୍ଟ ଦେନି ବୋଲି ଆଉ ମୁଁ ମୋ ପାଇଁ ବି କିଛି ସପିଂ କରିକି ଆଣିଛି ଯାହାକି ଏଇ ଡଲ୍ଟା ଆଣିଛି ଏଇ ଚୁଡ଼ିଟା ଆଣିଛି କାହିଁକିନା ଏଇ ଚୁଡ଼ିଟା ଆଣିଛି ମୋ ଶାଢ଼ୀ ସହିତ ମ୍ୟାଚିଂ ଅଛି ତ ଶାଢ଼ୀ ବ୍ଲୁ କଲର୍ ଏଇ ଚୁଡ଼ିଟା ସେଥିପାଇଁ ବ୍ଲୁ କଲର୍ ଆଣିଲି ଆଉ ବିନ୍ଦି ସରିଯାଇଥିଲା ବୋଲି ବିନ୍ଦି ଆଣିଲି ଆଉ ଏଇଟା ଗୋଟେ ଫ୍ରିଜ୍ କଭର୍ଟା ଆଣିଛି ଆଉ ଏତିକି ସାରା ସପିଂ କରିକି ଆଣିନି ଦେଖିଲେ ଏବେ ଆସି 10ଟା ଟାଇମ୍ ହେଲାଣି ଆଉ ଯାଉଛି ଏବେ ଖାଇଦେବି ବହୁତ ବି ଟାୟାର୍ଡ଼ ଲାଗିଲାଣି ଏତେ ଆଡ଼େ ବୁଲିକି ଆସିକି ଆଉ କ'ଣ କହିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କିଛି ବି ସ୍କିପ୍ ନ କରନ୍ତୁ ଆଉ ରଖୁଛି ବାଏ ଗୁଡ଼୍ ନାଇଟ୍।